ଗତ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମହାକାଶ ଯୁଗର ଆରମ୍ଭ ହେଲା। ପୂର୍ବତନ ସୋଭିଏତ୍ ରୁଷ 1957 ମସିହାରେ ମହାକାଶକୁ ସ୍ପୁଟନିକ୍ 1 ମହାକାଶ ଯାନ ପଠାଇଲା। ଏହାପରେ ମହାକାଶକୁ ମନୁଷ୍ୟ ପଠାଇବା ପାଇଁ ରୁଷ ଚିନ୍ତା କଲା। ମହାକାଶରେ ବାୟୁ ନାହିଁ କି ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ନାହିଁ, ସେଥିପାଇଁ ମହାକାଶଚାରୀଙ୍କୁ ଏକ ବିଶେଷ ପୋଷାକ ପରିଧାନ କରିବାକୁ ପଡ଼େ। ମହାକାଶକୁ ମନୁଷ୍ୟ ଯିବା ପୂର୍ବରୁ ସେଠାରେ ପରିସ୍ଥିତି ଜୀବ ଉପରେ କିପରି ପ୍ରଭାବ ପକାଉଛି ତାହା ଜାଣିବା ପାଇଁ ରୁଷ ମହାକାଶକୁ କୁକୁର ପଠାଇବା ପାଇଁ ସ୍ଥିର କଲା। ରୁଷ 1957 ମସିହା ନଭେମ୍ବର 3 ତାରିଖରେ ବୈକାନୁର ମହାକାଶ ଘାଟିରୁ ମହାକାଶକୁ ସ୍ପୁଟନିକ୍ 2 ଉପଗ୍ରହ ପଠାଇଲା। ଏଥିରେ ଯାତ୍ରୀ ଥିଲା ଗୋଟିଏ କୁକୁର, ଏହାର ନାମ ଥିଲା ଲାଇକା। ସ୍ପୁଟନିକ୍ 2 ପୃଥିବୀକୁ ପରିକ୍ରମଣ କଲା ଏବଂ ପୃଥିବୀରୁ ମହାକାଶକୁ ଯିବାରେ ଲାଇକା ହେଲା ପ୍ରଥମ ଜୀବ। ମହାକାଶଯାନରେ ଲାଇକା ପାଇଁ ଖାଦ୍ୟ, ଜଳ ଓ ଶ୍ୱାସପ୍ରଶ୍ୱାସ ନେବା ପାଇଁ ବ୍ୟାଟେରୀ ଚାଳିତ ଗୋଟିଏ ଯନ୍ତ୍ର ଥିଲା। ଲାଇକାର ହୃତସ୍ପନ୍ଦନ, ରକ୍ତଚାପ ଓ ଶ୍ୱାସ ପ୍ରକ୍ରିୟା ଜାଣିବା ପାଇଁ ତା ଦେହରେ ଇଲେକ୍ଟ୍ରୋଡ୍ ଖଞ୍ଜା ଯାଇଥିଲା। ପୃଥିବୀରେ ରହି ବୈଜ୍ଞାନିକମାନେ ଏସବୁକୁ ଅନୁଧ୍ୟାନ କରୁଥିଲେ। ମହାକାଶରେ କିଛି ଦିନର ଯାତ୍ରା ପରେ ଲାଇକାର ଶ୍ୱାସପ୍ରଶ୍ୱାସ ପାଇଁ ଖଞ୍ଜା ଯାଇଥିବା ଯନ୍ତ୍ରର ବ୍ୟାଟେରୀ ଶେଷ ହୋଇଗଲା, ଫଳରେ ଲାଇକା ମହାକାଶରେ ଶେଷ ନିଶ୍ୱାସ ତ୍ୟାଗ କଲା। ପରେ ସ୍ପୁଟନିକ୍ 2 ମଧ୍ୟ 1958 ଏପ୍ରିଲ ମାସ 14 ତାରିଖରେ ପୃଥିବୀର ବାୟୁମଣ୍ଡଳକୁ ଖସିପଡ଼ି ଜଳିଗଲା। ଲାଇକା ଗୋଟିଏ ବୁଲା କୁକୁର ଥିଲା, ଏହାର ବୟସ ଥିଲା ମାତ୍ର 3 ବର୍ଷ। ମସ୍କର ଗଳିରେ ବୁଲୁଥିବା ବେଳେ ତାକୁ ଧରି ନେଇ ମହାକାଶ ଯାତ୍ରା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ବୁଲା କୁକୁରଟି ଆଜି ଇତିହାସ ସୃଷ୍ଟି କରିଛି। ତା ଯାତ୍ରାର 40 ବର୍ଷ ପୂର୍ତ୍ତି ଉପଲକ୍ଷେ ମସ୍କୋ ସହର ବାହାରେ ଷ୍ଟାର୍ ସିଟିରେ ତାହା ପାଇଁ ଗୋଟିଏ ସ୍ତୁତି ନିର୍ମାଣ କରାଯାଇଛି। ମସ୍କୋ ଗବେଷଣା କେନ୍ଦ୍ରରେ ଲାଇକାର ଗୋଟିଏ ଧାତୁ ଫଳକ ରଖାଯାଇଛି। ମହାକାଶ ଗବେଷଣା ପାଇଁ ଲାଇକା ଥିଲା ପ୍ରଥମ ଜୀବ। ସାଙ୍ଗମାନେ, କ'ଣ ତୁମେମାନେ ଜାଣିଛ, ରୁଷର ମହାକାଶଚାରୀ ୟୁରି ଗାଗାରିନ 1961 ମସିହାରେ ପ୍ରଥମେ ମହାକାଶକୁ ଯାଇଥିଲେ, କିନ୍ତୁ ତାହା ପୂର୍ବରୁ ରୁଷର 13 କୁକୁରକୁ ବିଭିନ୍ନ ମହାକାଶଯାନରେ ମହାକାଶକୁ ପଠାଇ ପରୀକ୍ଷା କରାଯାଇଥିଲା। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିଜ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଏହିଭଳି ମହାକାଶ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ଯଦି ଏହି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବାକୁ ଭୁଲନ୍ତୁନି। ଆଜି ପାଇଁ ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।